ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। କିଛି ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ସୂଚନା ମିଳିଛି। ତେବେ ଏହାପରେ ବାତ୍ୟା ରୂପ ନେବା ସମ୍ଭାବନା। ବଙ୍ଗୋପସାଗର ସୃଷ୍ଟ ଅବପାତ ଗଭୀର ଅବପାତରେ ପରିଣତ ହୋଇଛି। ଗୋପାଳପୁରରୁ ପୂର୍ବ ଓ ଦକ୍ଷିଣ ପୂର୍ବର 510 କିଲୋମିଟର ଦୂରରେ ରହିଛି ଏହା। ତେବେ 12 ଘଣ୍ଟାରେ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟା ସମ୍ଭାବନା ଅଛି। ତେବେ 26 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଉଛି। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। କିଛି ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ ବୋଲି ଅନୁମାନ କରାଯାଉଛି। ପରେ ବାତ୍ୟା ରୂପ ନେବା ସମ୍ଭାବନା ରହିଛି। ବଙ୍ଗୋପସାଗର ସୃଷ୍ଟ ଅବପାତ ଗଭୀର ଅବପାତରେ ପରିଣତ ହୋଇଛି। ଗୋପାଳପୁରରୁ ପୂର୍ବ ଓ ଦକ୍ଷିଣ ପୂର୍ବର 510 କିଲୋମିଟର ଦୂରରେ ରହିଛି ଏହା। 12 ଘଣ୍ଟାରେ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟା ସମ୍ଭାବନା। ତେବେ 26 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଉଛି। ତେବେ ବାତ୍ୟାକୁ ନେଇ ଗଜପତି ଜିଲ୍ଲାରେ ଛୁଟି ବାତିଲ। ଗଜପତି ଜିଲ୍ଲାରେ 25 ଓ 26 ତାରିଖରେ ଅଫିସରଙ୍କ ଛୁଟି ବାତିଲ କରାଯାଇଛି। ଜରୁରୀ ପରିସ୍ଥିତିର ସାମ୍ନା ପାଇଁ ହେଡ଼କ୍ୱାର୍ଟର୍ସ ରହିବା ପାଇଁ ନିର୍ଦ୍ଦେଶ। ବିନା ଅନୁମତିରେ କେହି ଯେମିତି ହେଡ଼କ୍ୱାର୍ଟର୍ସ ନ ଛାଡ଼ିବା ସେଥିପାଇଁ ନିର୍ଦ୍ଦେଶ ଜାରି ରହିଛି। 25ରୁ 27 ପର୍ଯ୍ୟନ୍ତ ପ୍ରବଳ ବର୍ଷା ଥିବାରୁ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ତେବେ ଗଜପତି ଜିଲ୍ଲାରେ ଛୁଟି ବାତିଲ। ଗଜପତି ଜିଲ୍ଲାରେ 25 ଓ 26ରେ ଅଫିସରଙ୍କ ଛୁଟି ବାତିଲ ହୋଇଥିବା ସୂଚନା ମିଳିଛି। ଜରୁରୀ ପରିସ୍ଥିତିରେ ସାମ୍ନା ପାଇଁ ହେଡ଼କ୍ୱାର୍ଟର୍ସରେ ରହିବା ନିର୍ଦ୍ଦେଶ। ବିନା ଅନୁମତିରେ କେହି ଯେପରି ହେଡ଼କ୍ୱାର୍ଟର୍ସ ନ ଛାଡ଼ିବେ ସେଥିପାଇଁ ନିର୍ଦ୍ଦେଶ ଜମା ଜାରି ହୋଇଛି। 25ରୁ 27 ପର୍ଯ୍ୟନ୍ତ ପ୍ରବଳ ବର୍ଷା ଥିବାରୁ ଜିଲ୍ଲା ପ୍ରଶାସନର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ପଦକ୍ଷେପ ନେଇଥିବା ସୂଚନା ମିଳିଛି। ରିପୋର୍ଟ NNS ଓଡ଼ିଆ।